ହାଏ ଗାଇସ୍, ମୁଁ ତ୍ରିଲୋଚନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷୟିତ୍ରୀ ଟେକ୍କୁ। ଏହି ଭିଡ଼ିଓରେ ଆମେ ଲାଇଟନିଂ ବିଷୟରେ ଡିସ୍କସନ୍ କରିବା। କ୍ଲାଉଡ଼ରେ ଏବଂ କ୍ଲାଉଡ଼ ଓ ଗ୍ରାଉଣ୍ଡ ମଧ୍ୟରେ ଲାଇଟନିଂ କିପରି ସୃଷ୍ଟି ହୁଏ, ଏହାର କାରଣ ବିଷୟରେ ଜାଣିବା। Let's start the video. Lightning ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମେ କ୍ଲାଉଡ଼ ଫର୍ମେସନ୍ ଏବଂ ୱାଟର ଇଭାପୋରେସନ୍ ବିଷୟରେ ଜାଣିବା। ଯଦି ଆପଣ କୌଣସି ପାତ୍ରରେ କିଛି ପରିମାଣର ୱାଟରକୁ ନେଇ ଏହାକୁ ଆଟମସ୍ଫେରିକ୍ ଏୟାରର କଣ୍ଟାକ୍ଟରେ କିଛି ଦିନ ପାଇଁ ଛାଡ଼ିଦେବେ, ଦେଖିବେ ସେହି ପାତ୍ରରେ କିଛି ଦିନ ପରେ ୱାଟରର ଲେୟାର କିଛି ପରିମାଣରେ କମିଯାଇଥାଏ। ଏହା ଏଭାପୋରେସନ୍ କାରଣରୁ ହୋଇଥାଏ। କିଛି ପରିମାଣର ୱାଟର ୱାଟର ଭେପରରେ କନଭର୍ଟ ହୋଇ ଆଟମସ୍ଫେରିକ୍ ଏୟାରରେ ମିଶି ଯାଇଥାଏ। ଏହିପରି ଭାବେ ଭୂପୃଷ୍ଠରେ ଥିବା କେତେକ ୱାଟର ବଡି ଯଥା ନଦୀ, ନାଳ, ହ୍ରଦ ଏବଂ ସମୁଦ୍ରର ଜଳଗୁଡ଼ିକ ଏଭାପୋରେସନ୍ ପ୍ରୋସେସ୍ ଦ୍ୱାରା ଆଟମସ୍ଫେରିକ୍ ଏୟାରରେ ମିଶିଥାଏ। ୱାଟର ମଲିକ୍ୟୁଲ ଗୁଡ଼ିକ ଇଣ୍ଟରମଲିକୁଲାର ଫୋର୍ସ ଦ୍ୱାରା ପରସ୍ପର ସହ ବାନ୍ଧି ହୋଇଥାନ୍ତି। ଏହି ଇଣ୍ଟରମଲିକୁଲାର ଫୋର୍ସକୁ ହାଇଡ୍ରୋଜେନ୍ ବଣ୍ଡ କୁହାଯାଏ। ଏହି ବଣ୍ଡ ରିଲେଟିଭଲି ୱିକ୍ ହୋଇଥିବାରୁ ସାମାନ୍ୟ ଏନର୍ଜି ଏକ୍ସଚେଞ୍ଜ ଯଥା ସୂର୍ଯ୍ୟାଲୋକର ସଂସ୍ପର୍ଶରେ ଆସିଲେ ଏହା ବ୍ରେକ୍ କରିଯାଇଥାଏ ଏବଂ 100 ଡିଗ୍ରୀ ସେଲସିୟସରୁ କମ୍ ଟେମ୍ପରେଚରରେ ମଧ୍ୟ ୱାଟର ୱାଟର ଭେପରରେ କନଭର୍ଟ ହୋଇ ଆଟମସ୍ଫେରିକ୍ ଏୟାରରେ ମିଶିଥାଏ। ଏହି ପ୍ରୋସେସକୁ ଏଭାପୋରେସନ୍ ପ୍ରୋସେସ୍ କୁହାଯାଏ। ସୂର୍ଯ୍ୟାଲୋକ ଦ୍ୱାରା ଯେତେବେଳେ ଭୂପୃଷ୍ଠ ଉତ୍ତପ୍ତ ହୁଏ, ଏହାର ଉପରିଭାଗରେ ଥିବା ମଏଷ୍ଟ ଏୟାର ମଧ୍ୟ ଉତ୍ତପ୍ତ ହୋଇଥାଏ, ଯାହାଫଳରେ ଏହାର ଡେନ୍ସିଟି କମିଯାଏ ଏବଂ ଏହା ଆକାଶରେ ଭାସମାନ ଅବସ୍ଥାରେ ରୁହେ। ଯେତେବେଳେ ଏହାର ଟେମ୍ପରେଚର ଧୀରେ ଧୀରେ କମିବାକୁ ଲାଗେ, ଏହାର ଭେପର କଣ୍ଟେନିଂ କାପାସିଟି ମଧ୍ୟ କମିଯାଇଥାଏ, ଯାହାଫଳରେ ୱାଟର ଭେପର ୱାଟର ଡ୍ରପଲେଟ୍ସ ଏବଂ ଆଇସ୍ କ୍ରିଷ୍ଟାଲରେ ପରିଣତ ହୋଇଥାନ୍ତି। ଏହି କଣ୍ଡେନସେସନ୍ ପ୍ରୋସେସରେ ଧୂଳିକଣା ଗୁଡ଼ିକ ସର୍ଫେସ୍ ରୂପେ କାର୍ଯ୍ୟ କରିଥାନ୍ତି ଏବଂ ଏହି ହଟ୍ ଏୟାର, ୱାଟର ଡ୍ରପଲେଟ୍ସ ଏବଂ ଆଇସ୍ କ୍ରିଷ୍ଟାଲର ମିକ୍ସଚରକୁ ଆମେ କ୍ଲାଉଡ଼ ବୋଲି କହିଥାଉ। କ୍ଲାଉଡ଼ ଭିତରେ ୱାଟର ଡ୍ରପଲେଟ୍ ଏବଂ ଆଇସ୍ କ୍ରିଷ୍ଟାଲ ମାନଙ୍କର ରବିଂ ଯୋଗୁଁ ଷ୍ଟାଟିକ୍ ଇଲେକ୍ଟ୍ରିକାଲ ଚାର୍ଜ ସୃଷ୍ଟି ହୋଇଥାଏ। ଯେପରି ଏକ ବ୍ୟାଟେରୀରେ ଗୋଟିଏ ପଜିଟିଭ୍ ଏଣ୍ଡ ଏବଂ ଅନ୍ୟଟି ନେଗେଟିଭ୍ ଏଣ୍ଡ ହୋଇଥାଏ, ସେହିପରି ଭାବେ କ୍ଲାଉଡ଼ର ଅପର ସାଇଡ୍ ପଜିଟିଭଲି ଚାର୍ଜ ଏବଂ ଲୋୟର ସାଇଡ୍ ନେଗେଟିଭଲି ଚାର୍ଜ ହୋଇଥାଏ, ଯାହାଫଳରେ କି ସ୍ପାର୍କର ଉତ୍ପନ୍ନ ହୁଏ, ଯାହାକୁ ଆମେ ଲାଇଟନିଂ ଅର୍ଥାତ୍ ବିଜୁଳି ବୋଲି କହିଥାଉ। ବିଜୁଳି ମାରିବା ସମୟରେ ଏହା ଏୟାରକୁ 50,000 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ। ଅଧିକ ଟେମ୍ପରେଚର ଯୋଗୁଁ ଏୟାର କୁଇକଲି ସ୍ପ୍ରେଡ୍ ହୋଇଥାଏ, ଯାହାଫଳରେ କି ସାଉଣ୍ଡ ଏନର୍ଜିର ସୃଷ୍ଟି ହୋଇଥାଏ। ଏହାକୁ ଆମେ ଘଡ଼ଘଡ଼ି ବୋଲି କହିଥାଉ। ଲାଇଟ୍ର ସ୍ପିଡ୍ ସାଉଣ୍ଡ ଠାରୁ ଅଧିକ ହୋଇଥିବାରୁ ପ୍ରଥମେ ଆମେ ବିଜୁଳିକି ଦେଖିପାରୁ ଏବଂ ଏହାର କିଛି ସମୟ ପରେ ଘଡ଼ଘଡ଼ିକି ଶୁଣିପାରୁ। ପୃଥିବୀର ପୃଷ୍ଠଭାଗ ପଜିଟିଭଲି ଚାର୍ଜ ହୋଇଥିବାରୁ ଲାଇଟନିଂ କ୍ଲାଉଡ଼ ଏବଂ ଗ୍ରାଉଣ୍ଡ ମଧ୍ୟରେ ମଧ୍ୟ ସୃଷ୍ଟି ହୋଇଥାଏ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.